କରୋନା ଯେଉଁ ଆସିଥିଲା, କରୋନା ପରେ ଯେଉଁ ଟୀକା ସରକାର ତିଆରି କରିଥିଲା, ଆପଣମାନେ ସମସ୍ତେ ଟୀକା ନେଇଥିବେ, କାହିଁକି ନା କରୋନାରୁ ବଞ୍ଚିବା ପାଇଁ ଭାରତରେ ସବୁ ନାଗରିକ ଟୀକା ନେଇଛନ୍ତି। ସେଇ ଟୀକା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି ଆଜି। ସେଇ ଟୀକା ବିଷୟରେ ଦେଖନ୍ତୁ, ଡକ୍ଟରମାନଙ୍କର ରାୟ ଆସିଛି କି ଟୀକା ନେବା ଫଳରେ ଆଜି ଭାରତରେ 20% ହାର୍ଟ ଆଟାକ୍ର ପରିମାଣ ବଢ଼ିଛି। ଟୀକା ନେବା ପରେ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା? ମୋଦି ସରକାର ଗୋଟେ ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରୁଥିଲା। ସେଇ ସାର୍ଟିଫିକେଟ୍ରେ ମୋଦିଙ୍କର ଚେହେରା ଏତେ ବଡ଼ ବଡ଼, ଏତେ ବଡ଼ ବଡ଼ ହେଇକି ଚେହେରା ତାଙ୍କର ସେଇ ଟୀକାରେ ସାର୍ଟିଫିକେଟ୍ରେ ଥିଲା। କିନ୍ତୁ ଆଜି ଯେଉଁ ଡକ୍ଟରମାନଙ୍କର ରାୟ ଆସିବା ପରେ ସେଇ ସାର୍ଟିଫିକେଟ୍ରୁ ମୋଦିଙ୍କର ଚେହେରା କୁଆଡ଼େ ଉଭା ନେଇଯାଇଛି, କୁଆଡ଼େ ମାୟା ହେଇଯାଇଛି। ଏହା ହେଉଛି ମୋଦି ସରକାରଙ୍କର ଶାସନ। ଆଜି ଦେଖନ୍ତୁ, ଭାରତବର୍ଷରେ ପ୍ରଚାର ବହୁତ ମାତ୍ରାରେ ଚାଲିଥିଲା କି ଆଜି ଭାରତରେ ଟୀକା ବିନା ମୂଲ୍ୟରେ ସମସ୍ତଙ୍କୁ ଦିଆଗଲା, ବିନା ମୂଲ୍ୟରେ ସମସ୍ତଙ୍କୁ ଦିଆଗଲା। ବିନା ମୂଲ୍ୟରେ ଟୀକା ଦିଆଗଲା ନା ବିନା ମୂଲ୍ୟରେ ଭାରତବାସୀଙ୍କୁ ରୋଗ ଦିଆଗଲା, ଏ ଆପଣ ଥରେ ଭାବି ଦେଖନ୍ତୁ। ଅନପଢ଼ ସରକାର, ଏ ଅନପଢ଼ ସରକାର ହେଉଛି ନା କରିବା ପରେ ଭାବନ୍ତି। ଯିଏ ଶିକ୍ଷିତ ହେଇଥିବେ, ସେ କରିବା ପୂର୍ବରୁ ଯେଉଁ କୌଣସି ଜିନିଷକୁ ଭାବି ଚିନ୍ତି କାମ କରିବ। କିନ୍ତୁ ଯିଏ ଅନପଢ଼ ହେଇଥିବେ, ସେ ପ୍ରଥମେ କାମ କରନ୍ତି, ତାପରେ ଭାବନ୍ତି। ସେଇଥିପାଇଁ ଇଲେକ୍ସନ୍ ଏବେ ଆସିଛି, ଇଲେକ୍ସନ୍ ବହୁତ ପାଖେଇ ଆସିଲା। ସେଥିପାଇଁ ଏବେ ଯେଉଁମାନଙ୍କୁ ଆମେ ଭୋଟ ଦେବାକୁ ଯିବା, ଭଲ ଭାବରେ ଚିନ୍ତା କରିବା କି ଆମେ ଅନପଢ଼ ସରକାରକୁ ଭୋଟ ଦେଇ ବାଛିବା ନା ପଢ଼ାଲିଖା ସରକାର ଆମେ ବାଛିବା। ଆଜି ହିଁ ଉପଯୁକ୍ତ ସମୟ ଆସିଛି। ଚିନ୍ତା କରନ୍ତୁ, ଚିନ୍ତା କରି, ଭଲ ଭାବରେ ଚିନ୍ତା କରି ଭୋଟ ଦେବାକୁ ଯିବା।